Hello everyone, good morning. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏଠି ମୁଁ ବ୍ରେକଫାଷ୍ଟରେ ବନେଇ ଦେଉଛି ମୋଗଲାଇ ପରଟା, କାହିଁକିନା ଆଜି ବାବୁନ ବି କହିଲା ଆଉ ବାବା ବି କହିଲେ ମୋଗଲାଇ ପରଟା ଖାଇବା ପାଇଁ। ମୁଁ କହିଲି, ଠିକ୍ ଅଛି, ବନେଇଦେବା। କେତେବେଳେ କେମିତି ବନେଇଦିଏ, ମାନେ ବ୍ରେଡ଼୍ ଆମଲେଟ୍ ବନେଇଦିଏ କି ରୁଟି ଆମଲେଟ୍ ବନେଇଦିଏ। ତ ଆଜି ମୋଗଲାଇ ପରଟା ବନେଇବାକୁ ଖାଇବାକୁ କହିଲେ, ତ ବନେଇ ହେଉଛି ମୋଗଲାଇ ପରଟା। ତ ମୁଁ ଯେମିତି ଜାଣିଛି, ମୁଁ ସେଇ ଟାଇପ୍ର ବନଉଛି, ସିମ୍ପଲ୍ ତରିକାରେ ବନଉଛି। ଆଉ ପରଟାକୁ ଛାଣୁନି ତେଲ ଦେଇକି, ବେଶୀ ତେଲ ଦେଉନି, ବାସ୍ ହାଲକା ବଟର୍ ଦେଇକିରି ତାକୁ ସେକିଦେବି। କାରଣ ଅରିଗାନୋ ଟିକେ ପକାଇଦେଲି ଆଉ ମ୍ୟାଗି ମସଲା ହାଲକା ପକାଇଦେଲି, ବାସ୍ ସେମିତି ବନେଇଦେବି। ଆଉ ପିଆଜ, କ୍ୟାପ୍ସିକମ୍ ବି ନଥିଲା, ତ ପିଆଜକୁ ଭାଜି ଦେଇକିରି ମୁଁ ପରଟା ଉପରେ ଦେଇଦେବି। ଏଠି ରୁଟିକି ହାଲକା ସେକି ଦେଉଛି। ତ ତାକୁ ଫୋଲ୍ଡ କରିବା ପାଇଁ ଗୋଟେ ସାଇଡ଼୍ ତ ସେକା ହେବ, ତ ଆଉ ଗୋଟେ ସାଇଡ଼୍ ସେକା ହେବନି। ତ ଯେଉଁ ସାଇଡ଼୍ଟା ସେକିଛି, ସେଇ ସାଇଡ଼୍ରେ ମୁଁ ଅଣ୍ଡା ଭୁଜିଟାକୁ ପୁରା ଦେଇଦେଉଛି। ତା ଦେହରେ ଓନିଅନ୍ ପକାଇ ଦେଇକି ତାକୁ ଫୋଲ୍ଡ କରିଦେବି। ଫୋଲ୍ଡ କରିସାରିଲା ପରେ ବଟର୍ ମାରିକି ତାୱାରେ ତାକୁ ଭଲକି ସେକିଦେବି। ତ ସାଇଡ଼୍ରୁ ହାଲକା ଟିକେ ପାଣି ମାରିକି ତାକୁ ଫୋଲ୍ଡ କରିବେ, ନହେଲେ ନାହିଁ ସେଟା ଖୋଲିଯିବ ଆଉ ରୁଟିଟା ଖୋଲିଯିବ। ଯେହେତୁ ଗୋଟେ ସାଇଡ଼୍ ସେକା ହେଇଛି, ତ ସେଇଥିପାଇଁ ଖୋଲିଯିବ। ତାକୁ ଭଲକି ଫୋଲ୍ଡ କରିକିରି ତାୱାରେ ଦେବେ। ଗରମ ତାୱା ପୁରା ଗରମ ଥିବ। ଯେଉଁ ପଟଟା ଫୋଲ୍ଡ ହେଲା, ସେଇ ପଟଟା ଏମିତି ଓଲଟେଇକି ରଖିବେ। ରଖିଲା ପରେ ସିଏ ଯେତେବେଳେ ସେକି ହେବ, ପୁରା ସେଟ୍ ହେଇଯିବ। ପାଣି ଯେହେତୁ ମାରିଥିବେ, ପୁରା ସେଟ୍ ହେଇଯିବ। ଦେଖନ୍ତୁ, ପୁରା ସେଟ୍ ହେଇକି ରହିଛି। ତ ଆମର ପରଟାଟା ବିଲକୁଲ ଫିଟିବନି। ତ ଏଠି ବଟର୍ ଟିକେ ଦେଇଦେଲି, ହାଲକା ବଟର୍ ଦେଇଦେବି। ବଟର୍ ଦେଇକିରି ମୁଁ ଛାଣିବିନି। ଛଣାଯାଏ, ଆକ୍ଚୁଆଲି ଛଣାଯାଏ ପରଟାଟା, ଯେହେତୁ ମୋଗଲାଇ ପରଟା। ତ ମୁଁ ଏଠି ନ ଛାଣିକି ଖାଲି ବଟର୍ରେ ସେକି ଦେଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି ପୁରା। ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ ହେଇଗଲା, ଏବେ ଲଞ୍ଚ ପ୍ରିପେୟାର କରୁଛି। ଲଞ୍ଚରେ ବନାଉଛି ଚିକେନ୍ କରି। ତ ଚିକେନ୍ କରି ଫଟାଫଟ ମାନେ ମ୍ୟାରିନେଟ୍ କରିକି ରଖିଦେଇଥିଲି, ତ ଫଟାଫଟ ରେଡ଼ି ହେଇଗଲା ଚିକେନ୍ କରି। ଏଠି ବାପାଙ୍କର ମୋର ଖାଇବୁ ଲଞ୍ଚ। ମମି ତାଙ୍କର ତଳେ ବସିକି ଖାଉଛନ୍ତି। ସେ କେବେ ବି ଉପରେ ବସିକି ଖାଆନ୍ତି ନାଇଁ ବାପା। ଘରେ ଖାଇଦିଏ, ଆମର ଗୋଟେ ଟେବୁଲରେ ଦିଆ ଖାଇଦଉ। ଆଉ ଏଠି କାହିଁକି ବସୁନ ଉପରେ? ତଳେ କାହିଁ ବସୁଛ? ଏଠି ସେ ପୁଅ ବସୁଛି, ସିଏ ଏଇନେ ବସୁଛି। ପୁଅ ଅଛି, ପୁଅ ବସୁଛି। ସନ୍ଧ୍ୟାବେଳେ ଏଠି ବାବୁନ ପାଇଁ ଟିକେ ମ୍ୟାଗି କରିଦେଲି। ମୁଁ କହିଲି, ମ୍ୟାଗି ଖାଇ ଦେଇଥାଏ ଏବେ। ତ ଡିନରରେ ଗୋଟେ ଭଲ ଜିନିଷ ବନେଇବି ତାକୁ କହିଛି। ସେ ଭାବିଲା, କହିଲେ, ମାମା, କ'ଣ ଭଲ ଜିନିଷ ବନେଇବ? ଆଜି ଦିନ ସାରା ଖାଲି ରୋଷେଇ ରୋଷେଇ, ମାନେ ତା ପଛକୁ ତା ପଛ ଚାଲିଛି। ଏଠି ପୁଦିନା ପତ୍ର ଭାଜି ଦେଉଛି, ଆଉ କାରଣ ବିରିୟାନୀ ବନଉଛି, ତ ସେଥିପାଇଁ କେତେବେଳେ କେମିତି ମାନେ ଫାଙ୍କା ରହିବ। ତ ଗୋଟେ ଗୋଟେ ଦିନ ଏମିତି ଥାଏ, ଯେଉଁଦିନ ଖାଲି ରୋଷେଇ ହିଁ ଚାଲିଥାଏ। ତ ଏଠି ପିଆଜ, ଅଦା, ରସୁଣ ଭାଜିଦେଲି। ଏଠି ଯେଉଁ ପିଆଜ ଭାଜିକି ରଖିଛି, ତା ଦେହରେ ଗୋଟା ଗରମ ମସଲା ଦେଇ ଦେଇକି ବାଟିଦେଲି। ବଟା ମସଲାଟା ପକାଇଲି। ମୁଁ ବିରିୟାନୀର ବିଲକୁଲ ବି ଗୁଣ୍ଡ ମସଲା, ଯେଉଁଟା କିଣା ମସଲାଟା ମିଳେ, ମୁଁ ସେଇଟା ବିଲକୁଲ ବି ଆଡ଼୍ କରେନି। ଏଠି ଚିକେନ୍ ସକାଳୁ ପୁରା ମ୍ୟାରିନେଟ୍ କରିକି ରଖିଦେଇଥିଲି, ଦହି ଦେଇ ଦେଇଥିଲି, କାହିଁକିନା ସଫ୍ଟ ରହିବା ପାଇଁ। ତ ଚିକେନକୁ ବି ପକାଇଦେଲି। ଏପଟେ ଚିକେନ୍ ହେଉଥିବ, ତ ରାଇସ୍ ପାଇଁ ବି ବ୍ୟବସ୍ଥା କରିବାକୁ ପଡ଼ିବ। ତ ଏଠି ରାଇସ୍ ପାଇଁ ମୁଁ ନେଇଯାଇଛି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ ଫାଳେ ନେଇଛି। ଆଉ ଏଠି ଯେତେକ ଗୋଟା ଗରମ ମସଲା ଅଛି, ସବୁ ପକାଇଦେବି। ପାଣିଟା ଫୁଟିଲା ପରେ ତା ଦେହରେ ସବୁ ପକାଇବି। ତ ପାଣିରେ ମୁଁ ଲୁଣ ଆଉ ଜାଇତ୍ରୀ ଟିକେ ପକାଇ ଦେଇଥିଲି, ଜାଇତ୍ରୀ ଗୁଣ୍ଡ କରିକି ପକାଇ ଦେଇଥିଲି। ତ ଏଠି ଗୋଟା ଗରମ ମସଲା ସବୁ ଦେଇଦେଲି। ପାଣିଟା ଭଲସେ ଫୁଟିବା ଦରକାର। ତାପରେ ଆଉ ଯେଉଁ ରଖିଥିଲି, ମାନେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ, ତାକୁ ସବୁ ପକାଇଦେଲି। ପାଣିଟା ଭଲକି ବଏଲ୍ ହେଲା ପରେ ଯାଇକି ଚାଉଳଟା ପକାଇବେ, ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ତ ଆଉ କିଛି ମସଲା ବି ତୁମେ ପକାଇବା ଦରକାର ନାହିଁ। ମୁଁ ଆଉ କୌଣସି ମସଲା ପକାଏନି। ତ ଏଠି ଟିକେ ତେଲ ଦେଇଦେଲି। ଏପଟେ ଦେଖନ୍ତୁ, ଚିକେନଟା ବି ହେଇଯାଇଛି। ୟା କଲର୍ଟା କେମିତି ଦେଖାହେଉଛି ଦେଖନ୍ତୁ। ଯେହେତୁ ଯେଉଁ ବାଟିକି ଦେଲି ମସଲାଟା, ତା କଲର୍ଟା ସେଥିପାଇଁ ଏମିତି ଦେଖାହେଉଛି। ତ ଏଠି ରାଇସ୍ ବି ହେଇଗଲାଣି। ରାଇସ୍କୁ ଛାଣିଦେବା। ଟିକେ ହାଲକା ମାନେ ରାଇସ୍ ହାର୍ଡ଼ ରହିବ, କାହିଁକି ନା ଆଉ ଦମ୍ ଦେବି ଯେତେବେଳେ, ସେଇଟା ପୁରା ସିଝିଯିବ। ତ ଏଠି ପୁରା ରେଡ଼ି ହେଇଗଲା, ରାଇସ୍ ବି ଠିକ୍ ହେଇଗଲା। ତ ଏଠି ଦମ୍ ଦେବା ପାଇଁ ମୁଁ ମାନେ ରେଡ଼ି କରୁଛି। ଚିକେନ୍ ଦେଇଦେଲି, ତା ଉପରେ ରାଇସ୍ ଦେଇକି ପୁଦିନା ପତ୍ର, ପିଆଜ ଯେଉଁ ଭାଜିକି ରଖିଥିଲି ଆଉ ପୁଦିନା ପତ୍ର ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଏଠି ଲେୟାର୍ ବାଇ ଲେୟାର୍ ଦେଇଦେଲି ରାଇସ୍ ଆଉ ଚିକେନ୍ ଆଉ ପିଆଜ ଯେଉଁ ଭାଜିକି ରଖିଥିଲି ଦେଇଛି ବି। ତାପରେ ଉପରେ ବି ତାକୁ ଦେବାକୁ ପଡ଼ିବ। ତ ଏଠି ରାଇସ୍ ପୁରା କଭର୍ କରିଦେବି ଚିକେନ୍କୁ। ଆଉ ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଯାଇକି ଦମ୍ ଦେବି। ଏଠି ପୁଦିନା ପତ୍ର ଆଉ ଯେଉଁ ପିଆଜ ଭାଜିକି ରଖିଥିଲି, ତାକୁ ଦେଇଦେଉଛି। କାଜୁ କିସମିସ୍ ବି ଭାଜିକି ଉପରେ ପୁରା ମାନେ ଗାର୍ନିସିଂ କରିଦେବି। ତ ଯେଉଁ ଚେରି ରଖିଛି, ମାନେ ସୁନ୍ଦର ଦେଖାଯିବା ପାଇଁ ମୁଁ ତାକୁ ଚେରି ତା ଉପରେ ସଜେଇ ଦେଉଛି। ତାପରେ ଏଠି ଗୋଟେ ଗୋଟେ ହୋଲ୍ କରିଦେଇଥିଲି। ଆଉ ଯେଉଁ କଲର୍ ପାଣିଟା ଆଉ ଅତରଟା, ଅତର ବି ଦେଇଛି। ତାକୁ ହୋଲ୍ରେ ଦେଲେ କ'ଣ କି ମାନେ ସେ ସେଇ ଲେୟାର୍ରେ ହିଁ ରହିବ, ବାକି ଏପଟ ସେପଟ ହେବନି। ତ ଏଠି ରାଇତା ବନେଇଦେଲି, ବୁନ୍ଦି ରାଇତା ଆଜି ବନେଇଥିଲି। ତ କମ୍ପ୍ଲିଟ୍ ହେଇଗଲା ମୋର ବିରିୟାନୀ ବି ଦମ୍ ଦେଇଦେଇଛି। ତ ଚାଲନ୍ତୁ ଦେଖିବା ବିରିୟାନୀ କେମିତି ଦେଖାହେଉଛି। ଦେଖନ୍ତୁ କେମିତି କେତେ ବଢ଼ିଆ ଦେଖାହେଉଛି, ଆଉ ଖାଇଲେ ବଢ଼ିଆ ହିଁ ଟେଷ୍ଟ ଥିଲା। ଏଥର ଏଠି ବାବୁନ ଆଉ ବାପା ଖାଉଛନ୍ତି, ସେ ଦୁଇ ଜଣଙ୍କୁ ଉପରେ ଖାଇବାକୁ ଦେଇଦେଲି। ତାପରେ ଆମେ ତିନି ଜଣ ଖାଇବୁ, କାରଣ ବିରିୟାନୀଟା ଗରମା ଗରମ ଖାଇଲେ ଯେଉଁ ଟେଷ୍ଟ, ତା'ର ଟେଷ୍ଟ ପୁରା ଅଲଗା ପ୍ରକାର। ତ ସେ ଦୁଇ ଜଣ ଖାଇସାରିଲା ପରେ ଆମେ ଖାଇବୁ। ବାବୁନ ମୋ ପାଇଁ ଦୁଇଟା ଇୟର ରିଙ୍ଗସ୍ କରିଛି, ଦେଖ, ଓରିଜିନାଲ୍ ଫ୍ଲାୱାରରେ ମୋ ବାବୁନ କରିଛି। ଇଏ କେତେ ଦିନ ବାବୁ ଲାଷ୍ଟିଂ କରିବ? ଯେପର୍ଯ୍ୟନ୍ତ ଆ ପାଣି ବାଜିନି। ଯେପର୍ଯ୍ୟନ୍ତ ପାଣି ବାଜିନି। ଓ, ବଢ଼ିଆ ଦେଖାଯାଉଛି। ଏଇଟା ପିନ୍ଧିବି କେମିତି? ଏଥିରୁ ଗୋଟେ କାନରେ ପିନ୍ଧିଦେବ। ଯେଉଁ କାନ ଟପ୍ସ ଅଛି, ଇୟର ରିଙ୍ଗସ୍ ଯେଉଁ, ତା ଦେହରେ ଦେଇଦେବି। ବଢ଼ିଆ ତା ଭିତରେ ଦେଖାଯାଉଛି। ପିନ୍ଧିଦେବ। ମୋ ପୁଅର କି ବୁଦ୍ଧି, ଟୁଟ ଟୁଟ के भरा है। ଆଉ ଏଇଟା କରିଛି ନେକଲେସ୍, ଇୟରିଙ୍ଗସ୍ ଆଉ ନେକଲେସ୍, ଟଗର ଫୁଲ। ଆଉ ଏଇଟା କି ଫୁଲ? ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।